ଏଇଟା ପ୍ରଶ୍ନ ସେମାନେ ଗୋଟିଏ କାହାକୁ ଏଇଟା ଗୋଟେ କିଣା କିଣା ଆୱାର୍ଡ଼ ହଁ ଏ କେତେ ପଇସାରେ କିଣିଛନ୍ତି ମୁଁ ଜାଣିନାହିଁ ଯେଉଁ ସଂସ୍ଥା ଦେଇଛି ତାର କ୍ରେଡ଼ିବିଲିଟି କ'ଣ ବି ଜାଣିନାହିଁ ଏମିତି ଯେତେବେଳେ ନିର୍ବାଚନ ପାଖେପାଖେ ଆସେ ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି ଏଇଟା ଗୋଟେ ନୂଆ କଥା ନାହିଁ ଗତଥର ବି ଏମିତି କରିଥିଲେ ତ ଏଠାରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏଇ ଡ୍ରାମା ଲୋକମାନେ ଜାଣି ବୁଝିପାରୁଛନ୍ତି ଆଉ ଏଇଟା ଡ୍ରାମା ନୁହେଁ ଆଉ କ'ଣ ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି ସେମିତି ସଂସ୍ଥା ଗୋଟେ ମୁଖ୍ୟମନ୍ତ୍ରୀକୁ ପୁରସ୍କୃତ କରୁଛି।